ନମସ୍କାର ବର୍ତ୍ତମାନର ମୁଖ୍ୟ ସମାଚାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି କିଛି ସମୟ ମଧ୍ୟରେ ମୟୂରଭଞ୍ଜରେ ପହଞ୍ଚିବେ ସେ ଆଜି ଅପରାହ୍ନରେ ରାଞ୍ଚି ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗ୍ ଫୁଟବଲ୍ ପଡ଼ିଆରେ ପହଞ୍ଚିବେ ରାଷ୍ଟ୍ରପତିଙ୍କର ମାଆ କିଚକେଶ୍ୱରୀ ମନ୍ଦିରରେ ଦର୍ଶନ କାର୍ଯ୍ୟକ୍ରମ ରହିଛି ଏହାପରେ ସେ ରାଇରଙ୍ଗପୁରଠାରେ କେନ୍ଦ୍ର ସରକାରଙ୍କ ଅବକାଶ ନିବାସ ପାଇଁ ଶିଳାନ୍ୟାସ କରିବେ ଏଥିସହିତ ମୟୂରଭଞ୍ଜର ବଡ଼ ସାହିଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଞ୍ଚିଠାରେ ଝାଡ଼ଖଣ୍ଡ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ସମାରୋହକୁ ସମ୍ବୋଧିତ କରି ଦେଶର ଯୁବପିଢ଼ି ଭାରତର ସବୁଠାରୁ ବଡ଼ ସମ୍ଭଳ ବୋଲି କହିଛନ୍ତି ସେ କହିଛନ୍ତି ଆଜି ଭାରତ ପାଖରେ ବିଶ୍ୱର ସର୍ବାଧିକ ଯୁବ ଜନସଂଖ୍ୟା ରହିଛି ଭାରତ ଏବେ ବିଶ୍ୱର ପଞ୍ଚମ ସର୍ବବୃହତ୍ ଅର୍ଥ ବ୍ୟବସ୍ଥା ଦୁଇହଜାର ତିରିଶ ସୁଦ୍ଧା ଭାରତ ତୃତୀୟ ସର୍ବବୃହତ୍ ଅର୍ଥ ବ୍ୟବସ୍ଥା ଏବଂ ଦୁଇହଜାର ସତଚାଳିଶ ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଲକ୍ଷ୍ୟ ରଖିଛି ଏଭଳି ପରିସ୍ଥିତିରେ ଏକ ସୁବର୍ଣ୍ଣ ଭବିଷ୍ୟତ ଗଢ଼ିବା ଲାଗି ଯୁବପିଢ଼ିଙ୍କ ନିକଟରେ ଅପାର रही राष्ट्रपति कहते हैं संस्थानों के दीक्षांक समारोह में विभिन्न सेवाओं के प्रशिक्षु अधिकारियों के मिलते समय मुझे एहसास होता है कि आज हमारे महिलाएं और बेटियां सभी क्षेत्र में श्रेष्ठ प्रदर्शित करते हैं मुझे ये जानकार अत्यंत प्रसन्नता हुई कि आज स्वर्ण पदक प्राप्त कर रहे विद्यार्थियों में हमारी बेटियों की संख्या लगभग पचास प्रतिशत है मुझे ये जानकर खुशी हुई है कि इस संस्थान द्वारा स्थानीय भाषा साहित्य संगीत की सांस्कृतिक धरोहर को सहजने एवं बढ़ावा देने के लिए विशेष सेंटर्स बनाया गया है

ଅବସରରେ ସଡ଼କ ଏବଂ ରେଳ ସହ ଜଡ଼ିତ ଏକାଧିକ ପ୍ରକଳ୍ପ ଲୋକାର୍ପିତ ହୋଇଛି ଶ୍ରୀ ମୋଦି ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଆଜି ଦେଶ ସାମୁଦ୍ରିକ ସରକାର ଆଭିମୁଖ୍ୟ ନେଇ କାର୍ଯ୍ୟ କରୁଛନ୍ତି ଯୋଗାଯୋଗରେ ସୁଧାର ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ ଜନସାଧାରଣଙ୍କ ଜୀବନକୁ ସହଜ କରିଛି ସାମୁଦ୍ରିକ କ୍ଷେତ୍ରର ବିକାଶ ଦ୍ୱାରା ତାମିଲନାଡୁ ଭଳି ରାଜ୍ୟର ବିକାଶ ହୋଇପାରିବ लाइट हाउस को टूरिस्ट स्पॉट के रूप में डेवलप किया जा सकता है आज मुझे अलग अलग राज्यों में स्थित 75 लाइट हाउसों में विकसित की गई टूरिज्म फैसिलिटीज को देश को समर्पित करने का सौभाग्य मिला है प्रधानमंत्री नरेंद्र मोदी ତାମିଲନାଡୁର ତିରୁନେଲଭେଲିଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ତାମିଲନାଡୁରେ ବିଜେପି ପ୍ରତି ଲଗାତାର ଜନସମର୍ଥନ ବୃଦ୍ଧି ପାଇବାକୁ ସେ ପ୍ରଶଂସା କରିଛନ୍ତି ଶ୍ରୀ ମୋଦି କହିଛନ୍ତି ତାମିଲନାଡୁବାସୀ ବିଜେପିକୁ ବଡ଼ ଆଶା ନେଇ ଦେଖୁଛନ୍ତି ବିଜେପି ସମ୍ଭେଦନଶୀଳତା ଓ ସାମାଜିକ ନ୍ୟାୟର ସକାରାତ୍ମକ ରାଜନୀତି ସହ ଆଗକୁ ବଢୁଛି ତାମିଲନାଡୁରେ ଶାସନ କରୁଥିବା ଡିଏମ୍କେ ସରକାରକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ରାଜ୍ୟର ବିକାଶ ବିରୋଧୀ ସରକାରଙ୍କଠାରୁ ହିସାବ ମାଗିବାର ବେଳ ଆସିଛି ଏଥିପୂର୍ବରୁ ତାମିଲନାଡୁର तिरुनल वेली प्रधानमंत्री को विपुल स्वागत कर प्रधानमंत्री को देखा लगी हजार हजार जनसाधारण रास्ता पार्श्व तो एकत्रित तो होते बर्बाद नहीं होने दूंगा मोदी ऐसा नहीं होने देगा और ये भी मोदी की गारंटी है मोदी गारंटी तमिलनाडु की इस धरती का भगवान श्री राम के साथ जो संबंध है वो दुनिया जानती है ହିମାଚଳ ପ୍ରଦେଶ କଂଗ୍ରେସ ସରକାର ସଂଖ୍ୟାଗରିଷ୍ଠତା ହରାଇବା ଆଶଙ୍କାରେ ପଡ଼ିଛି କଂଗ୍ରେସ ସରକାରରେ ମନ୍ତ୍ରୀ ଥିବା ବିକ୍ରମାଦିତ୍ୟ ସିଂ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି ଅନ୍ୟପକ୍ଷରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଛଅ ଜଣ କଂଗ୍ରେସ ବିଧାୟକ ବିଜେପିକୁ ସମର୍ଥନ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି ଆଜି ରାଜ୍ୟ ବିଧାନସଭାରେ ଅନ୍ତରୀଣ ବଜେଟ୍ ଗୃହୀତ ହୋଇଛି ତେବେ ବିରୋଧୀ ଦଳର ପନ୍ଦର ବିଧାୟକଙ୍କୁ ବିଧାନସଭାରୁ ବହିଷ୍କାର କରାଯାଇ ବଜେଟ୍ ଗୃହୀତ ହୋଇଛି ଏହାର ପ୍ରତିବାଦରେ ବିରୋଧୀ ଦଳ ନେତା ଜୟରାମ ଠାକୁରଙ୍କ ସମେତ বিজেপি বিধায়ক সাক্ষাত সাথে শ্রী ঠাকুর হিমাচল প্রদেশের কংগ্রেস সরকার বহুমত হারাইছে কেন্দ্র সরকার আজ দেশের সবু উচ্চশিক্ষা অনুষ্ঠানের মোর প্রথম ভোট দেশ পাই অভিযান আরম্ভ করা যাচ্ছেন আসন্তা সাধারণ নির্বাচন যুব গ্রহণ মতদাতা পাই এই অভিযান কার্যকারী করা ଅଭିଯାନ ସମୟରେ ଯୁବ ମତଦାତା ବିଶେଷକରି ପ୍ରଥମ ଥର ମତଦାତା ତାଲିକାରେ ସାମିଲ ହୋଇଥିବା ନାଗରିକଙ୍କୁ ମତଦାନର ମହତ୍ତ୍ୱ ବିଷୟରେ ସଚେତନ କରାଯିବ ଏହି କାର୍ଯ୍ୟକ୍ରମ ମାର୍ଚ୍ଚ ଛଅ ତାରିଖ ପର୍ଯ୍ୟନ୍ତ ଚାଲିବ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ଯୁବପିଢିଙ୍କୁ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବା ଲାଗି ଆଗେଇ ଆସିବା ଲାଗି ଆହ୍ବାନ କରିଛନ୍ତି মুখ্যমন্ত্রী নবীন পট্টনায়ক আজ বালেশ্বর জেলার বাইশশো কোটি টঙ্ অধিক মূল্যের বিভিন্ন প্রকল্পের শুভারম্ভ করছেন মুখ্যমন্ত্রী দ্বারা মহান বরপুত্র মনমথ দাস এবং মনোজ স্মৃতিপীঠ উদ্ঘাটিত হয়ে যাই ନୀଳଗିରିର ଜନଜାତି ଭାଇଭଉଣୀଙ୍କୁ ବନଜାତ ଦ୍ରବ୍ୟ ଉପରେ ଅଧିକାର ଦେବା ପାଇଁ ଲାଭ ଯୋଜନାର ଶୁଭାରମ୍ଭ କରାଯାଇଛି ଏହି ଅବସରରେ ବାଲେଶ୍ୱର ସହର ପାଇଁ ସିଟି ବସ୍ ସେବା ଆରମ୍ଭ ହୋଇଛି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟ ସରକାର ସବୁବେଳେ ସାଧାରଣ ଲୋକଙ୍କ ଅଧିକାର ଓ କଲ୍ୟାଣ ପାଇଁ କାମ କରୁଛନ୍ତି ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା ସବୁ ବର୍ଗର ଲୋକ ବିକାଶର ଭାଗିଦାରୀ ହୋଇପାରିଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଜଟଣୀ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଆୟୋଜିତ ହୋଇଯାଇଛି ତମାଣ୍ଡୋ ପଡ଼ିଆରେ ଆୟୋଜିତ ସମାବେଶକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମ୍ବୋଧିତ କରିଛନ୍ତି ଗତ ଦଶ ବର୍ଷ ମଧ୍ୟରେ ମୋଦି ସରକାରଙ୍କ ସଫଳତା ବିଷୟରେ ଶ୍ରୀମତୀ ଷଡ଼ଙ୍ଗୀ ସଭାରେ ଉଲ୍ଲେଖ କରିଛନ୍ତି ଏଥିସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ସେ ତାଲିକା ଦେଇଛନ୍ତି आप लोग को देखी ना कुछ थी जे विधानसभा जट्टी रा विभिन्न कारे सहरान चल रहे रहूं थी बा मोर भावली माने केमिकी और छंदी पर भी और तांग को देखी थी आजी आप लोग समझ को घोट ये जगह रे देखो जी पाखा पाखी चारी हजार रुपए धो मोर भावली माने की उपस्थित और तो छंदी इटा आम मानकर समझ तांग कर सौभाग्य आम रस्सू সারা দেশের আজ জাতীয় বিজ্ঞান দিবস পালন করা রমণ প্রভাবর আবিষ্কারক মহান পদার্থবিজ্ঞানী সার সি ভি রমণ উল্লেখনীয় যোগদানক স্মরণ করা লাগে প্রত বর্ষ ফেব্রুয়ারী অঠাইশ তারিখক জাতীয় বিজ্ঞান দিবস ভাবে পান করা আজি কেন্দ্র বিজ্ঞান ও কারিগরি বিভাগ পক্ষদিল্লি একম করা চলিত বর্ষ বিকশিত ভারতপাণ স্বদেশী প্রযুক্তিবিদ্যা বিষয়বস্তুক বিজ্ঞান দিবস পাাল ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଜ୍ଞାନ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପାଣିପାଗ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ପଣ୍ଟିମ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି ଶୁକ୍ରବାର ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ବର୍ଷା ଚେତାବନୀ ଜାରି କରିଛି ଗତ ଚବିଶ ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗିଠାରେ ସର୍ବାଧିକ ସତଚାଳିଶ ଦଶମିକ ଦୁଇ ମିଲିମିଟର ବର୍ଷା ହୋଇଯାଇଛି बर्तन मुख्य समाचारको एउटा रकुछु नमस्कार